ଦେଖିପାରୁଥିବେ ଗାଇଜ୍ ହାଇ ଫ୍ରିକ୍ୱେନ୍ସିର ପୁରା ଏତେ ବଡ଼ ସେଟଅପ୍ ଯେ ସେଟଅପ୍ରେ ଗେଟ୍ ବି ଲାଗୁଛି, ଗେଟ୍ ବି ଧୀରେ ଧୀରେ ଆସୁଛି, ଦେଖାଯାଉ ହାଇ ଫ୍ରିକ୍ୱେନ୍ସିର ଲାଇଟ୍ ବି ଲାଗୁଛି, ଦେଖାଯାଉ କ'ଣ ହେଉଛି, ହାଇ ଫ୍ରିକ୍ୱେନ୍ସି ଆସିପାରିବ କି ନାହିଁ କମେଣ୍ଟ କରି କୁହନ୍ତୁ। ଆସିଲେ ସୁପର ଶୋ ତାଙ୍କର ହେବ, ସୁପର ଶୋ ଭିଡ଼ିଓ ବି ଆସିବ, ଧୀରେ ଧୀରେ ଆସୁଛି ହାଇ ଫ୍ରିକ୍ୱେନ୍ସି, ଦେଖାଯାଉ କ'ଣ ହେଉଛି ହାଇ ଫ୍ରିକ୍ୱେନ୍ସିର ପାୱାର।